ସବୁଆଡ଼େ କୋରୋନା, କୋରୋନା, କୋରୋନା। ଏହି ଭୂତାଣୁ ସଂକ୍ରମଣ ସାରା ପୃଥିବୀକୁ ଆତଙ୍କିତ କରି ରଖିଛି। ହେଲେ ଆମର ଡରିବାର କୌଣସି କାରଣ ନାହିଁ। ଦରକାର କେବଳ ଟିକେ ସତର୍କତା। ମନେ ରଖନ୍ତୁ, କୋରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତିର ଛିଙ୍କ ଓ କାଶ ଦ୍ୱାରା ବ୍ୟାପିଥାଏ। ତେଣୁ ହାତକୁ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଧୁଅନ୍ତୁ। ହାତ ନ ଧୋଇବା ଯାଏଁ ଆଖି, ନାକ ଓ ପାଟିକୁ ଛୁଅନ୍ତୁ ନାହିଁ। ଟିକେ ଭିଡ଼ରୁ ଦୂରେଇ ରୁହନ୍ତୁ, କାରଣ କିଏ କୋରୋନାରେ ଆକ୍ରାନ୍ତ ଜାଣିବା ମୁସ୍କିଲ। କରମର୍ଦ୍ଦନ ମାନେ ହ୍ୟାଣ୍ଡସେକ୍ କରନ୍ତୁ ନାହିଁ। ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ ବ୍ୟକ୍ତିଙ୍କ ଠାରୁ ଅତି କମ୍ରେ 1 ମିଟର ଦୂରତାରେ ରୁହନ୍ତୁ। ଯଦି ଆପଣ ଜ୍ୱର, କାଶ ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ତେବେ କାଶିବା, ଛିଙ୍କିବା ସମୟରେ ମୁହଁକୁ ରୁମାଲ ଦ୍ୱାରା ଘୋଡ଼ାଇ ରଖନ୍ତୁ ଓ ତୁରନ୍ତ ନିକଟସ୍ଥ ସରକାରୀ ଡାକ୍ତରଖାନା ସହ ଯୋଗାଯୋଗ କରନ୍ତୁ। ଏହି ସତର୍କତା ଆମକୁ କେବଳ କୋରୋନା ନୁହେଁ, ଅନ୍ୟାନ୍ୟ ରୋଗଠାରୁ ବି ଦୂରେଇ ରଖିବ।